ଜୟ ଜଗନ୍ନାଥ। ନମସ୍କାର ଚାଷୀ ଭାଇମାନେ। ଆମେ ପୂର୍ବରୁ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖିଥିଲେ, ସେଥିରେ କିଛି ହେଙ୍ଗୁର ବିଷୟରେ ଆମେ କହିଥିଲୁ, ଉପକାରିତା ବିଷୟରେ, ଆଉ ତେଜପତ୍ରକୁ ପାଣିରେ ଆମେ କେମିତି ବତୁରେଇକି ଆର ସ୍ପ୍ରେ କଲା ଦ୍ୱାରା ମେଡ଼ିସିନ୍ କେମିତି ପ୍ରସ୍ତୁତ କରିକି ଆମେ କମ୍ ଖର୍ଚ୍ଚରେ ଆଉ ବ୍ୟବହାର କରିଥାଉ। ବାସ୍ତବିକ ଯେଉଁମାନେ ଅର୍ଗାନିକ୍ ଫାର୍ମିଂ କରୁଛନ୍ତି କିମ୍ବା ରାସାୟନିକ କ୍ଷତି କରୁଛନ୍ତି, ସେମାନେ ଯେତେବେଳେ ପୋଚଟା ପ୍ରସ୍ତୁତ କରନ୍ତି, ସେଥିରେ ସବୁଠୁ ବଡ଼ ସମସ୍ୟା ହେଇଥିଲା ଯେ ପୋଚଟା ବହୁତ ଜୋରେ ଗନ୍ଧେଇ ଥାଏ। ସେ ଗନ୍ଧଟା ଏତେ ବିରକ୍ତି ଲାଗେ ଯେ ମଣିଷ ତ କାମ କରିବାର ଗୋଟା ବିରକ୍ତି ଆସିଥାଏ, ଆଉ ଲେବର ମାନେ ବି ତାକୁ ବ୍ୟବହାର କରିବା ପାଇଁ ଅନିଚ୍ଛୁକ ହୁଅନ୍ତି। ଆମେ ସାଧାରଣତଃ ସେ ପୋଚରେ ଯଦି ଆମେ କିଛି ହେଙ୍ଗୁ ଆଉ ତେଜପତ୍ର ତା ଦେହରେ ପକାଇଦେବା, ତାହେଲେ ଯେଉଁ ଗନ୍ଧଟା ତା'ର ପୋଚା ଗନ୍ଧଟା ସେଟା କଟି ଯାଇଥାଏ। ଏହାକୁ ସାର ରେ ରୂପେ ବ୍ୟବହାର କରିପାରିବା, ଆଉ ତା ସହିତ ଆମେ ଏଇଟା ଔଷଧ ରୂପରେ ବି ବ୍ୟବହାର କରିପାରିବା। କିନ୍ତୁ ଯେଉଁ ତେଜପତ୍ରର ଯେଉଁ କଡ଼ା ସ୍ମେଲଟା ହୁଏ, ଭଲ ସ୍ମେଲଟା ହୁଏ, କିନ୍ତୁ ଆମର ଯେଉଁଟାକି ଆମେ ଖାଇପାରେନି, ଅତ୍ୟଧିକ କଡ଼ା ହେଲେ ଖାଇପାରିନି। କିନ୍ତୁ ଆମେ ଯେତେବେଳେ ୟାକୁ ଔଷଧ ରୂପରେ ବ୍ୟବହାର କରୁଛେ କିମ୍ବା ପୋଚରେ ବ୍ୟବହାର କରୁଛେ, ପୋଚର ଗନ୍ଧଟାକୁ, ଯେଉଁ ଦୁର୍ଗନ୍ଧଟାକୁ ଏହା କାଟି ଦେଇଥାଏ। ତାକୁ ଆମେ ଫସଲରେ ସ୍ପ୍ରେ କରିବା ରେ ବି ଆମକୁ କିଛି ଅସୁବିଧା ହୋଇନଥାଏ। ଆପଣ ଏହାକୁ ତେଜପତ୍ର ଆଉ ହେଙ୍ଗୁକୁ ଇଏରେ ସାର କିମ୍ବା ଔଷଧ ହିସାବରେ ବ୍ୟବହାର କରନ୍ତୁ। କିଛି ହଳଦୀ ବି ତା ଦେହରେ ମିଶାଇଲେ ଆହୁରି ଭଲ। ତାକୁ ପ୍ରୟୋଗ କରନ୍ତୁ। ଯଦି ଆପଣ ଆ ଦେହରେ କିଛି ଭୁଲ ତ୍ରୁଟି ରହୁଛି କିମ୍ବା କିଛି ଆପଣଙ୍କୁ ଲାଭ ମିଳିଲା, ତାକୁ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ଆପଣଙ୍କୁ କାମ କରିବାରେ ବି ସହଜ ହୋଇଥାଏ। ଲେବର ମାନେ ଆକୁ ସେ ପୋଚକୁ ବ୍ୟବହାର କରିବା, ଯେଉଁ ଗଛ ମୂଳରେ ଦେବା କିମ୍ବା ସ୍ପ୍ରେ କରିବାରେ କିଛି କୁଣ୍ଠାବୋଧ କରିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।